ଆଜିର ଏଇ ନୂଆ ସେସନ୍କୁ ପିଲାମାନେ ତୁମକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋକର ପ୍ରତିଫଳନର ନିୟମ କ'ଣ ବା ଲଜ୍ ଅଫ୍ ରିଫ୍ଲେକ୍ସନ୍, ସେ ବିଷୟରେ ଆମେ ଗୋଟେ ଛୋଟିଆ ପରୀକ୍ଷାଟେ କରିବା ଏବଂ ଜାଣିବା, ବୁଝିବା ଆଲୋକର ପ୍ରତିଫଳନର ନିୟମଟିକୁ। ଏବଂ ଗୋଟେ ରାଉଣ୍ଡେଡ଼ ଜିଓମେଟ୍ରିକାଲ ସେପ୍ ଯେଉଁ ପ୍ରଟ୍ରାକ୍ଟର ନେଇଛି ଏବଂ ଆମର ଗୋଟେ ସମତଳ ଦର୍ପଣ ଗୋଟେ ନେଇଛି। ନେଇକି ତାହା ସାହାଯ୍ୟରେ ବର୍ତ୍ତମାନ ଆମେ ପରୀକ୍ଷାଟି କିପରି ଆଲୋକର ପ୍ରତିଫଳନର ନିୟମଟି ଆମେ ବୁଝିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ରଶ୍ମିଟା, ଏଟାକୁ ଆମେ କହିବା ଆପତିତ ରଶ୍ମି। ଏଇ ଯେଉଁ ରଶ୍ମିଟା ମୁଁ ବର୍ତ୍ତମାନ ଦେଖାଉଛି, ଏଠି ଯେଉଁଟା ପ୍ରତିଫଳିତ ହେଇକି ଆସୁଛି, ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର ପ୍ରତିଫଳିତ ରଶ୍ମି। ଏଇଟା ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁ କେଉଁଟା? ପଏଣ୍ଟ ଅଫ୍ ଇନସିଡେଣ୍ଟ ଏଇଠି। ଏଇଟା ହେଉଛି ଆମର ପଏଣ୍ଟ ଅଫ୍ ଇନସିଡେନ୍ସ, ଏଇଠି ଯେଉଁଠି ପଡ଼ୁଛି। This is the କ'ଣ, ଆଙ୍ଗେଲ ଅଫ୍ ଆମର ଇନସିଡେଣ୍ଟରେ ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି। ଏବଂ ଏଇ ଯେଉଁ ବିନ୍ଦୁଟି ଯେଉଁଠି ସମତଳ ଦର୍ପଣର ପୃଷ୍ଠକୁ ଛୁଉଁଛି ଏଇ ରଶ୍ମିଟା, ସେଟା ହେଲା ଆମର ଆପତନ ବିନ୍ଦୁ। ଠିକ୍ ଅଛି? ଏବଂ ଏଇ ଯେଉଁ ଗାରଟି ଦେଖୁଛ, ଏଇଟା ହେଲା ଆପତନ ପ୍ରତିଫଳନ ପୃଷ୍ଠରେ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ପ୍ରତିଫଳନ ପୃଷ୍ଠ ପ୍ରତି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ତେଣୁ ଦେଖ, ବର୍ତ୍ତମାନ ଏଇଠୁ ଏତିକି ଆମର ଯେତିକି କୋଣ ହେଉଛି, ଏଇଟା ଯଦି ପ୍ରତିଲମ୍ବ ହେଲା, ଏଇଟା ଯଦି ଆପତିତ ରଶ୍ମି ହେଲା, ଏ ଆପତିତ ରଶ୍ମି ଏବଂ ଏଇଟା ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେତିକି କୋଣ ପରିମାଣ ହେଉଛି, କେତେ ହେଉଛି? ବର୍ତ୍ତମାନ ଦେଖ, 5, 10, 15, 20, 25, 30, 35, 40, 45, 45 ଡିଗ୍ରୀ ଯଦି ଏଇଟା ରହୁଛି, ଏଠି ମଧ୍ୟ ପ୍ରତିଫଳିତ ହେଲା ପରେ ମଧ୍ୟ ସେ 45 ଡିଗ୍ରୀ ରହିବ। ଦେଖିବା କେମିତି। 5, 10, 15, 20, 25, 30, 35, 40, ଏଠି ଆମର 45 ହେଉଛି। ଦେଖିଦିଅ। ତାହେଲେ ଆମର ଏଠି ଆପତନ କୋଣ angle I is equal to angle R। ତେଣୁ ଏଠି ଆମର ଆମେ ଏଟାକୁ ବୁଝିବା କ'ଣ ନା, ଦୁଇଟି ଯେଉଁ ଏହାର ନିୟମ ରହୁଛି, ଆଲୋକ ପ୍ରତିଫଳନର ନିୟମ, ଗୋଟେ ହେଉଛି କ'ଣ ନା ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ସମାନ। ଏବଂ ଦ୍ୱିତୀୟ ନିୟମଟି ତ ହେଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ସଦାସର୍ବଦା ଗୋଟିଏ ସମତଳରେ ରହିବେ। ଏଇଟା ହେଉଛି ଆଲୋକର ପ୍ରତିଫଳନର ନିୟମ। ଏବଂ ଏଇ ପ୍ରଶ୍ନରେ ଆମର ଏହାର ଗୁଣ, ସୃଷ୍ଟି ହେଉଥିବା ପ୍ରତିବିମ୍ବର ତାର ଧର୍ମ, ଗୁଣ ଏ ବିଷୟରେ ଆମେ କ'ଣ କହିବା ନା, ଏଠାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଉଛି ଆଭାସୀ ଏବଂ ସଳଖ। ଆଉ କ'ଣ ନା, ଏଇ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୁଏ। ଆଉ କ'ଣ ହୁଏ ପିଲାମାନେ? ତାର ଆକାର ସହିତ ସମାନ। ଆଉ ବସ୍ତୁର ଆକାର ସହିତ। ଆମର ଯେଉଁଟା ରିଏଲ୍ ଇମେଜ୍ ଆଉ ଆମର ଯେଉଁ ଅବଜେକ୍ଟ ଆଉ ଇମେଜ୍, ଏ ଦୁଇଟାର କ'ଣ ହୁଏ? ଆକାର ସମାନ ରହେ। ଠିକ୍ ଅଛି।